ପିଲାମାନେ, ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସମୟରେ, ଯେଉଁଟାକି ଜଣେ ପିଲା ଜଷ୍ଟ ମେସେଜ୍ କଲେ, ଶୁଭସ୍ମିତା ବୋଲି। ଗୁଡ଼୍ ମର୍ଣ୍ଣିଂ ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆପଣ କି ସଲ୍ୟୁସନ୍ ଦେଇପାରିବେ କି? ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ମେସେଜ୍ ଦେଇଥିଲେ ମନି ଇନଭେଷ୍ଟମେଣ୍ଟର, ଜାଣିପାରିଲିନି। ସେଥିରେ ମୁଁ ଆଜି 5K invest କରିବାକୁ ଡିସାଇଡ଼୍ କଲି। ସ୍କ୍ରିନସଟ୍ ଦେଲେ। ମୁଁ ତାଙ୍କୁ ପଚାରିଲି, ସେ ହେଉଛି ସ୍କ୍ରିନସଟ୍ଟା ଦେଲେ। ଦେଖନ୍ତୁ, ତାଙ୍କୁ ଏଇ ଟାଇପ୍ର ଗୋଟେ ମେସେଜ୍ ଆସିଛି। ଯେକୌଣସି ଆପଣଙ୍କୁ ଟେଲିଗ୍ରାମରେ ହେଉ, ୟୁଟ୍ୟୁବରେ ହେଉ କି କ୍ରୋମ୍ରେ ହେଉ, ଆପଣଙ୍କୁ କିଛି ଗୋଟେ ସେମାନଙ୍କର ଆଡ଼୍ ଚାଲେ ସବୁ, ଠିକ୍ ଅଛି। ଏଠି ଯେମିତି ଗୋଟେ ଆଡ଼୍ ଚାଲିଛି, ଆମେ ଯେଉଁଟା ସେଣ୍ଡ କରିବା, ସେ ଟାଇମ୍ ଲେଖା ହେଇଥିବ, କେଉଁ ଟାଇମ୍ରେ କ'ଣ ଆମେ ଛାଡ଼ିଛୁ। ଏଇଟା ହେଲା ଆଡ଼୍ଟା। ଏଇଟା ଟେଲିଗ୍ରାମ ତରଫରୁ ହେଉଛି। ଯେମିତି ତୁମେ ଗୁଗୁଲରେ ବହୁତ ସାରା ଆଡ଼୍ସ ଦେଖୁଛ ଆଉ ୟୁଟ୍ୟୁବରେ ଦେଖୁଛ, ଏଗୁଡ଼ା କ'ଣ ହେଉଛି ନା ସେଗୁଡ଼ା ସବୁ ହ୍ୟାକର୍ ମାନେ ସବୁ ଏଇସବୁ ପ୍ଲାନ୍ ଖଟେଇଥାନ୍ତି, କିମ୍ବା ସେମାନେ ପ୍ରମୋସନ୍ କରିନିଅନ୍ତି ତାଙ୍କର ହେଉଛି ୱେବସାଇଟ୍ ଗୁଡ଼ାକ ବା ତାଙ୍କର ପେମେଣ୍ଟ ଲିଙ୍କ୍ ଗୁଡ଼ାକ, ଯାହାଦ୍ୱାରା ଡିଫରେଣ୍ଟ ମିଡ଼ିଆ ଥ୍ରୋରେ ସେମାନେ ହ୍ୱାଟ୍ସଆପ୍ରେ ହେଉ, ଏମିତି ସବୁ ପେମେଣ୍ଟଟା କାଟି। ଦେଖନ୍ତୁ, ସେମିତି ଆସିଲା, ସେ ଟିପିଲେ, ଟିପିକି ତାକୁ କ'ଣ କରିଛନ୍ତି ନା ହେଉଛି 5000 ଟଙ୍କା ଦେଇଦେଇଛନ୍ତି, ଠିକ୍ ଅଛି। 5000 ଯେଉଁ ଦେଇଛନ୍ତି, ତାର ବି ସ୍କ୍ରିନସଟ୍ ମାଗିଲି ତାଙ୍କୁ। ପୁଣି ସେ ଯେଉଁ ଲିଙ୍କଟା ଟିପିଲେ, ତାଙ୍କ ହ୍ୱାଟ୍ସଆପ୍କୁ ତାଙ୍କେ ଯାଇଛନ୍ତି। ଗଲା ପରେ କ'ଣ ରିଡାଇରେକ୍ଟ ହେଇଯାଇଛି। ସେଇଠି ଯାଇକି ସେ କ'ଣ କରିଛନ୍ତି ନା ହେଉଛି ଏମିତି ତାଙ୍କୁ ଗୋଟେ ମେସେଜ୍ କରିଛନ୍ତି, 5000 ଇନଭେଷ୍ଟ କଲେ 15,000 ପାଇବ, 8000 ହେଲେ 25,000 ପାଇବ, 10,000 ହେଲେ 30,000 ପାଇବେ, ଏମିତି ତାଙ୍କୁ ସବୁ କହିଛନ୍ତି, ଠିକ୍ ଅଛି। ଯାହାଦ୍ୱାରା ଆଉ ତୁମର ମନିଟା ହେଉଛି 15ରୁ 45 ମିନିଟ୍ ଭିତରେ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ଏମିତି ସବୁ ତାଙ୍କୁ ଲୋଭ ଦେଖେଇଛନ୍ତି, ଯାହାଦ୍ୱାରା ସେମାନେ ହ୍ୱାଟ୍ସଆପ୍ରେ ଗୋଟେ UPI ଦେଇଛନ୍ତି। ସେ ତାକୁ କ'ଣ କରିଛନ୍ତି ନା ହେଉଛି ସ୍କାନର୍ ଦେଇଛନ୍ତି, ଠିକ୍ ଅଛି। ହ୍ୱାଟ୍ସଆପ୍ରେ ସ୍କାନର୍ ସେୟାର କରିଥିଲେ, ଏ ତାଙ୍କୁ ପେମେଣ୍ଟ କରିଛନ୍ତି। ଦେଖ, ପେମେଣ୍ଟ ଯେଉଁ କରିଛନ୍ତି, ଦେଖ, ପେମେଣ୍ଟ କରିଛନ୍ତି। ଦେଖ, ଫାଷ୍ଟ ପୃଥ୍ୱୀରାଜ ମୀନା, ପୃଥ୍ୱୀରାଜ ମୀନା, ଏମିତି ସବୁ ପୃଥ୍ୱୀରାଜ ମୀନା, ଠିକ୍ ଅଛି। ତ ଫାଷ୍ଟ 2000, ତାପରେ 2000, ତାପରେ 1000, ଏମିତି କରିକି ପେମେଣ୍ଟ କରିଛନ୍ତି, ଠିକ୍ ଅଛି। ତାପରେ ଏବେ ତାଙ୍କୁ ପେମେଣ୍ଟ ପଇସା ଦେଖ, ସେ କେଉଁ ଦେଶର ଦେଖ, ସିଏ ହେଉଛି ଲୋକ, ତାଙ୍କର ସବୁ ଡଲାର ଫଲାରରେ ସବୁ କାରବାର ଚାଲିଛି, ଠିକ୍ ଅଛି। ଦେଖ, ଏଇ କ'ଣ ସବୁ ତାଙ୍କୁ ଫେକ୍ ଜିନିଷ ସବୁ ଏଇ ସେୟାର କରାଉଛନ୍ତି, ଠିକ୍ ଅଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିବାକୁ ପାଇଲି, ଯେଉଁଟାକି ଦୁଃଖଦ ଖବର ଗୋଟେ। ଆପଣମାନେ ଯାହା ବି କରୁଛନ୍ତି, ଆଡ଼୍ ଗୁଡ଼ାକରେ ବିଶେଷ କରିକି ଟିପିବେନି, ଠିକ୍ ଅଛି। ଆଡ଼୍ ଗୁଡ଼ାକ ଜେନେରାଲି କ'ଣ ହେଇଥାଏ ନା ସେଇଟା ହ୍ୟାକର୍ ମାନେ ବା ଯେଉଁମାନେ ସ୍ପନ୍ସରସିପ୍ କରାଉଛନ୍ତି, ଠିକ୍ ଅଛି, ସେମାନେ ଏଇଟାକୁ କରେଇକି ପଇସାଟାକୁ ପିଲାଙ୍କଠୁ କାଟି ନେଇଥାନ୍ତି। ଆମ ତରଫରୁ ହେଲେ ଆମର ନମ୍ବର ରହିଛି ବା ଆମର UPI ରହିଛି, ସେଇଟା ଆମକୁ ବି କଣ୍ଟାକ୍ଟ ପିଲା କରିପାରିବ, ଡାଇରେକ୍ଟ ଆମ ସହିତ ବି ଚାଟ୍ କରିପାରିବ। ଆମେ କାହାଠୁ 1 ରୁପିଜ୍ ନେଇପାରିବା ନାହିଁ, ଠିକ୍ ଅଛି। ୱିଦାଉଟ୍ ସର୍ଭିସରେ ଏଗୁଡ଼ା କ'ଣ, ୱିଦାଉଟ୍ ସର୍ଭିସରେ ଏଗୁଡ଼ା ସବୁ କ'ଣ ହ୍ୟାକର୍ ମାନେ ଥାଆନ୍ତି। ଏଟାକୁ ସେ କ'ଣ କରନ୍ତି ନା ହ୍ୟାକ୍ କରିନିଅନ୍ତି। ଦେଖିପାରୁଥିବ କେମିତି କେଉଁ ଟାଇପ୍ର ଆସୁଛି। ଏଗୁଡ଼ା ଜେନେରାଲି ସବୁ ଆମ ତରଫରୁ ଏଗୁଡ଼ା ସେଣ୍ଡ ହେଇନଥାଏ, ଏଗୁଡ଼ା ଆଡ଼୍ ରହିଥାଏ ଜେନେରାଲି। ସେଟା ହେଉଛି ଯେକୌଣସି ସ୍ପନ୍ସରସିପ୍ ବାଲା ଛାଡ଼ି ଦିଅନ୍ତି କିମ୍ବା ଯେକୌଣସି ହ୍ୟାକର୍ ମାନେ, ଯେଉଁଟାକି ଆମେ ତାକୁ ବି ଦେଖିପାରିବୁ ନାହିଁ। ପିଲାକୁ କେଉଁ କେଉଁ ପିଲାକୁ ଆସିବ, କେଉଁ କେଉଁ ପିଲାକୁ ବି ଆସିବନି, ସେଇଟା ଟିକେ କେୟାରଫୁଲି ରହିବେ। ଆଉ ଦେଖ, ତାଙ୍କୁ ବି ପୁଣି ମେସେଜ୍ ଛାଡ଼ୁଛନ୍ତି, ତୁମର ହେଉଛି ପେଣ୍ଡିଂ ରହିଛି, ଏତିକି ଟଙ୍କା ମିଳିବ। 5000 ନେଇସାରିଲା ପରେ ଆଉ 7000 ମାଗୁଛନ୍ତି, ଠିକ୍ ଅଛି। 7000 ଦେଲେ ତାଙ୍କର 12,000 ହେବ। 12,000 ନେଲା ପରେ ତାଙ୍କୁ ମିଳିବ ହେଉଛି କେତେ ହଜାର ଟଙ୍କା? କେତେ ହଜାର ଟଙ୍କା ତାଙ୍କୁ କହିଛନ୍ତି? ସେ ତାଙ୍କୁ କହିଛନ୍ତି 20 ନା 25, ଏମିତି କ'ଣ ମିଳିବ ତାଙ୍କୁ କହିଛନ୍ତି, ଠିକ୍ ଅଛି। ଦେଖ, ତାଙ୍କୁ ଜଏନିଂ ପାଇଁ ଏଇ ଫିସ୍ଟା ମାଗୁଛନ୍ତି। ତ ସେ ଅନୁସାରେ ଦେଖନ୍ତୁ, ଆପଣମାନେ ଟିକେ ପାଠ ପଢ଼ୁଛନ୍ତି, ବୁଝି ବିଚାରିକି ସବୁ ଜିନିଷଟା କରିବେ ଆଉ କେୟାରଫୁଲ୍ ରହିବେ, କାହିଁକିନା ବହୁତ ସାରା ଆଜିକାଲି ଠକାମି ହେଉଛି। ତ ସେ ଅନୁସାରେ ଯାହା ବି କରିବେ, ଟିକେ ଭାବି ଚିନ୍ତିକି କରିବେ, ଠିକ୍ ଅଛି। ଆଡ଼୍ ଗୁଡ଼ାକରେ ବିଶେଷ କରିକି ଅନଲାଇନ୍ ଆଡ଼୍, ଯେମିତିକି ତୁମର ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ, ଆଉ ତୁମର ୟୁଟ୍ୟୁବ୍ ହେଉ, କ୍ରୋମ୍ ହେଉ, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେ ନାହିଁ। ଯେକୌଣସି ସୋର୍ସରେ ସଂସ୍ଥାରେ ଦେଖୁଛନ୍ତି, ତାଙ୍କୁ ଆଗେ କଣ୍ଟାକ୍ଟ କରିବେ, ଠିକ୍ ଅଛି। କଣ୍ଟାକ୍ଟ ନ କରିକି ମନ ଇଚ୍ଛା ପେମେଣ୍ଟ କାହାକୁ କରିବେନି, ଯାହାଦ୍ୱାରା ଆପଣ ଠକାମିର ଶିକାର ହେବେ ଆଉ ସେଇଟା ନିଜକୁ ହିଁ ଫାଇନାନ୍ସିଆଲି ୱିକ୍ କରେଇଦେବ, ଠିକ୍ ଅଛି। ଆଉ ଗାର୍ଡ଼ିଆନ୍ ବି ଟେନସନ୍ ରହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଥିପାଇଁ ମୁଁ ବହୁତ ଦୁଃଖିତ, ଏ ପ୍ରକାର ଖବର ଗୋଟେ ଶୁଣିକି ଫାର୍ଷ୍ଟ ଟାଇମ୍। ଆଉ କେୟାରଫୁଲ୍ ରହିବେ, ସତର୍କ ରହିବେ ସମସ୍ତେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ଭଲରେ ଭଲରେ ଆଗକୁ ବାଲାନ୍ସ କରିକି ଚାଲ। ଆଉ କୌଣସି ପିନ୍ ଏଣ୍ଟର କରିବା ପୂର୍ବରୁ ଭଲସେ ଟିକେ ବୁଝି ବିଚାରିକି ସବୁ ଜିନିଷଟା କରିବ। ଆଜି ମୋ ଚ୍ୟାନେଲରେ ଏ ପିଲାଟା ଆଡ଼୍ ଦେଖିଲା, ଆଜି ଆଉ କେଉଁଠି ତୁମେ ଦେଖୁଛ, ଏ ଜିନିଷଟା ତୁମେ ସତର୍କ ରହିବ। ଯେକୌଣସି ଟେଲିଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ଯେକୌଣସି ହ୍ୱାଟ୍ସଆପ୍ରେ ହଉ, ଯେଉଁଠି ବି ଦେଖିବ, ସେଇଟା AD ଲେଖା ହେଇଛି ମାନେ ଟିକେ କେୟାରଫୁଲି ଇଏ କରିବ। ସେଗୁଡ଼ା କେହି ଓନର୍ ଛାଡ଼ି ନଥାନ୍ତି, ଠିକ୍ ଅଛି। ସେଗୁଡ଼ା କ'ଣ ହେଇଥାଏ ଜେନେରାଲି ନା ହ୍ୟାକର୍ ମାନେ ହିଁ ତୁମକୁ ତୁମ ID ଉପରେ ସେମାନେ ହ୍ୟାକ୍ କରିକି ନେଇ ଚାଲିଯିବେ ପଇସା କାଟିକି, ଠିକ୍ ଅଛି। ବାହାର ଦେଶର ଲୋକ ବି ହେଇପାରନ୍ତି, ଆମ ଦେଶର ବି ଲୋକ ହେଇପାରନ୍ତି, କିଏ କେଉଁଠୁ ଥିବ ସେଇଟା ଜାଣି ହେବ ନାହିଁ। ସେଗୁଡ଼ାକ ବି। ବହୁତ ସାରା ପିଲା, ବହୁତ ସାରା ଲୋକ ବି ସବୁ ରେଜିଷ୍ଟର କରନ୍ତି କମ୍ପ୍ଲେନ୍, ଯାହାର ତାର ବି ସୁଫଳ ମିଳିପାରେ ନାହିଁ। କାହିଁକିନା ଆହୁରି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼େ, ଦୌଡ଼ି ଦୌଡ଼ିକି ଏଠିକି ସେଠିକି, ଏଠିକି ସେଠିକି, ଲାଷ୍ଟକୁ କିଛି ଲୋକ ବି ଛାଡ଼ି ଦେଇଥାନ୍ତି। ତ ଯାହା ବି ହଉ, ତ ସେଠି କେୟାରଫୁଲି ରହିବେ ଆଉ ପିନ୍ କେବେ ବି ଏଣ୍ଟର କରିବେନି କୌଣସି ବିନା ସର୍ଭିସରେ, ଠିକ୍ ଅଛି। ପଇସା ଯାହାକୁ ବି ପେମେଣ୍ଟ କରୁଛନ୍ତି, ତାଙ୍କଠୁ କଥା ହେବେ, ବୁଝିବେ, ଠିକ୍ ଅଛି। ଘରେ ଜଣେଇବେ, ତାପରେ ଯାକ। ତାଙ୍କ ବାପା ମା' ମନା କରିଛନ୍ତି ନା ଇନଭେଷ୍ଟ କରନି ବୋଲି, ସେ ଇନଭେଷ୍ଟ କରିଛନ୍ତି, ଯାହାର ଫଳ ଆଜି ସେ ପାଇଗଲେ। ବହୁତ ବହୁତ ଦୁଃଖ ଲାଗୁଛି ଶୁଣିକି, ଆଉ ଟିକେ ସମସ୍ତେ କେୟାରଫୁଲ୍ ରହିବେ।